ଧୁଆ ହେଲା। ଅଥର ଆମର କାଟିବା ଲଙ୍କା ପାଣ୍ଡକୁ ଦେଖନ୍ତୁ ଧୁଆ ହେଲା। ଆଉଥର ଆମେ ତାକୁ ନେଇକି ଯିବୁ କାଟିବା ପାଇଁ। ଦେଖନ୍ତୁ ଚାଲନ୍ତୁ କେମିତି କାଟୁଛି ଆମର ପିଲା। ଧାଇଁ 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 କରି କାଟି ଦେଉଛି। ଦେଖନ୍ତୁ ଲଙ୍କା ଫାଳକୁ କଦଳୀ ପତ୍ରରେ କାଟିକି ରଖା ହେଲା। ନୂଆ ଷ୍ଟାଇଲରେ ଆଜି କିଛି ଖାଇବା ଆମେ। ତାକୁ କାଟିକି ଶୁଖା ହେବ। ପୁଣି ଲୁଣ ରାଗ ଦେଇକି ଟିକେ ରଖା ହେବ। ତାପରେ ଯାଇକି ଖିଆ ହେବ। ଇଏ ଦେଶୀ ଖାଇବା ଗଞ୍ଜାମର। ଦେଖନ୍ତୁ ଆମ ଶିବ ଭାଇ କେମିତି ଲଙ୍କା ପାଣ୍ଡ କାଟୁଛନ୍ତି। ଦେଖିଲେ ବହୁତ ବଢ଼ିଆ ହେଇଛି। ପିସ୍ ପିସ୍ କରାଇ କଟା ହେଉଛି। ଦେଖନ୍ତୁ ଆପଣମାନେ ତ କେବେ ଦେଖିନଥିବେ ଏମିତି କଟା କେବେ ଆଉ। ଟିକେ ଶୁଖିଲା ପରେ ଆକୁ ଲଙ୍କା ଗୁଣ୍ଡ ଦିଆହେବ। ଦେଖନ୍ତୁ ଆସିଲା ଆମର ଲଙ୍କା ମରିଚ। ତାପରେ ଢଳା ହେବ। ଦେଖନ୍ତୁ ଲୁଣ ଢଳା ହେଲା। ଭଲ ଭାବରେ ମିକ୍ସ କରାହେବ। ଆମର ତାପରେ ଲଙ୍କା ଦିଆହେଲା। ଲଙ୍କା ଦେଇକି ଅଧଘଣ୍ଟାଟି ଛଡ଼ା ହେବ। ତାପରେ ଯାଇକି ଭଲ ଭାବରେ ଲଙ୍କା ଦିଆ ହେଇଗଲା। ଦେଖନ୍ତୁ ଦେଖିନିଅନ୍ତୁ। ଦେଖନ୍ତୁ ଖରାରେ ଶୁଖା ହେଇଛି। ବର୍ତ୍ତମାନ ଆମର ଟିକେ ପାଗିଲା ଭଳିଆ ହୋଇଯାଇଛି। ଆମର ଟେଷ୍ଟ କରିବେ ଆମର ଶିବ ବାବୁ ଗୋଟେ ଥର ଟେଷ୍ଟ କରନ୍ତୁ। ଭାଇ ଏମିତି କିଏ ଖାଇଛ କମେଣ୍ଟ କର। କିଏ ଯଦି ନ ଖାଇଛ ତଥାପି କମେଣ୍ଟ କର। ତୁମକୁ ପୁରା ଉପାୟଟା ବତେଇ ଦେବୁ। ବହୁତ ଭଲ ଲାଗିବ। ଟେଷ୍ଟ କରିବାକୁ ଆମର ଆସୁଛନ୍ତି ଶିବ। ଦେଖନ୍ତୁ ହେଇଗଲା। ଶିବ ଆମର ଟେଷ୍ଟ କରିବେ। ଟେଷ୍ଟ କରୁଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ତ ଏବେ କେବେ ଖାଇନଥିବେ ଆଉ। ରହୁଛୁ ଭାଇ। ଜୟ ଜଗନ୍ନାଥ।